सीतामित्र सिंहदेव राजा जी की ताମାନେ ପ୍ରକୃତରେ 46 ମସିହାରେ 1946 ମସିହାରେ ଜନ୍ମ ଲାଭ କରିଥିଲେ ଏବଂ ସେ ତାମାନେ ରାୟପୁରରେ ରାଜକୁମାର କଲେଜରେ ପଢ଼ିଲା ପରେ ବହୁ ଶିକ୍ଷା ଅର୍ଜନ କରିଥିଲେ। ହେଲେ ଶିକ୍ଷା ଅର୍ଜନ କଲା ପରେ ଚାହିଁଥିଲେ ବଡ଼ ଚାକିରି କରିପାରିଥାନ୍ତେ, କିନ୍ତୁ ସେଇଟା ନ କରିକିରି ସେ ତାମାନେ ଖଡ଼ିଆଳ ମାଟିକି ପଳେଇ ଆସିଲେ ମା ମାଟିର ସେବା କରିବା ପାଇଁ। ଏଠି ଯେତେ ପ୍ରତ୍ନତତ୍ତ୍ୱ ଆଉ ଐତିହାସିକ ତଥ୍ୟ ଥିଲା ତାର ସଠିକ୍ ବିବରଣୀ ନଥିଲା, ତେଣୁ ସେ ସଠିକ୍ ବିବରଣୀ କି ସେ ତାମାନେ ପ୍ରକାଶ କରିବା ପାଇଁ ମନ ବଳେଇଲେ ଏବଂ ସେଥିରେ ଲାଗିଗଲେ। ମାଟି ତଳେ ଥିବା ପ୍ରତ୍ନତତ୍ତ୍ୱକୁ ବାହାର କଲେ ଏବଂ ବହୁତ କିଛି ସେ ତାମାନେ ପ୍ରକୃତରେ କରିଛନ୍ତି। 19 ଖଣ୍ଡ ବହି ଯାହାକି ଦେଶ ବିଦେଶରେ ତାଙ୍କର ପାଠ୍ୟକ୍ରମରେ ଚାଲୁଛି ଏବଂ 100ଟି ଆର୍ଟିକିଲ୍ ମାନେ ଯେଉଁଟାକି ଖବରକାଗଜ ବା ପେପର ମାନଙ୍କରେ ବାହାରିଛି ତାକୁ ମଧ୍ୟ ତାମାନେ ପ୍ରକୃତରେ ଏହି ଅଞ୍ଚଳର ପ୍ରତ୍ନତାତ୍ତ୍ୱିକ ଯୋଗୀ ମଠ କୁହନ୍ତୁ, ମାରାଗୁଡ଼ା କୁହନ୍ତୁ, ଭୁଲିଆ ଶିଙ୍କୁଆର ଯେଉଁ ଭଗ୍ନ ମନ୍ଦିର କଥା କୁହନ୍ତୁ ବା ଯେତେ ଗୁଡ଼ିଏ ତାମାନେ ପ୍ରକୃତରେ ରହିଛି, ତା ସାଙ୍ଗେ ସାଙ୍ଗେ ଖରିଆର ଅଞ୍ଚଳର ଶିକ୍ଷା ସଂସ୍କୃତି ଏବଂ ଖରିଆର ଟେରିଟୋରୀ କେମିତି ଥିଲା, କେମିତି ଶାସନ ଆସିଲା, ଏ ସମସ୍ତ ତଥ୍ୟକୁ ସେ ଏବଂ ଅକାଟ୍ୟ ଯୁକ୍ତି ଦ୍ୱାରା ପ୍ରମାଣିତ କରିଛନ୍ତି। ଜଣେ ସରଳ, ନିର୍ଭୀକ, ନିଷ୍କପଟ ଏବଂ ସ୍ୱାଭିମାନୀ ପ୍ରକୃତରେ ସେ ଥିଲେ। କାହାକୁ ତାମାନେ କେବେ ରାଗରେ କଥା ପଦେ କହିନାହାନ୍ତି। ତେଣୁ ତାଙ୍କର ହଠାତ୍ ଅକାଳ ବିୟୋଗରେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ କରିଛି ଓଡ଼ିଶା, କାହିଁକି ଭାରତ ମାଟିର। ତେବେ ଆଜି ଯେହେତୁ ରାଜକୀୟ ପରମ୍ପରା ଅନୁସାରେ ତାଙ୍କର ବଡ଼ ପୁଅ ଦେବଦେବ ସିଂହଦେଓ ଯିଏକି ତାମାନେ ପ୍ରକୃତରେ ତାଙ୍କୁ ରାଜ୍ୟାଭିଷେକ କଲାପରେ ତାଙ୍କର ଆଦେଶ ଦେଲା ପରେ ତାଙ୍କୁ ରାଜବାଟୀର ପଛ ଗେଟ୍ରୁ ତାମାନେ ବାହାର କରି ତାଙ୍କୁ ନିଆଯାଏ, ତାଙ୍କର ଯେଉଁଠି କ୍ରିୟାକର୍ମ କରାଯିବ। ତେଣୁ ବର୍ତ୍ତମାନ ଅସଂଖ୍ୟ ଖରିଆର ଆଜି ଆପଣମାନେ ଜାଣିଥିବେ ଯେ ଖରିଆର ସମସ୍ତ ବଜାର କେତେ ଭଲ ଲୋକ ତ ଥିଲେ, ମଣିଷ ପରି ମଣିଷଟିଏ ଥିଲେ। ଖରିଆର ସମସ୍ତ ବଜାର ଆଜି ବନ୍ଦ, ସମସ୍ତଙ୍କ ଆଖିରେ ଲୁହ ଏବଂ ତାଙ୍କର ବ୍ରାହ୍ମଣମାନେ ଆସି ତାଙ୍କର ରାଜ୍ୟାଭିଷେକ ସରିଗଲା ଏବଂ ରାଜ୍ୟାଭିଷେକ ତାଙ୍କର ଆଦେଶ ପରେ ବର୍ତ୍ତମାନ ପ୍ରସ୍ତୁତି ହେଉଛି। ପଛ ଗେଟ୍ରୁ ସୁସଜ୍ଜିତ ରଥରେ ତାଙ୍କୁ ସହର ପରିକ୍ରମା କରାଯିବ ଏବଂ ନେହନାରେ ଯେଉଁ ସୁନ୍ଦର ନଦୀ କୂଳରେ ତାଙ୍କର ରହିଛି ସମସ୍ତଙ୍କର ସେଠି ମାନେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ ଏବଂ ଶେଷ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଖରିଆର ବା ଓଡ଼ିଶା ମାଟିରେ ଜନ୍ମ ହେବେ କି ନାହିଁ ମୁଁ ଜାଣେ ନାହିଁ, କାହିଁକିନା ପଦପଦବୀର ଲାଳସା ନୁହନ୍ତି। ମୁକୁଟ ବିହୀନ ରାଜା ସେ, କୌଣସି ମୁକୁଟ ଦରକାର ନାହିଁ, ପ୍ରଶଂସା ଦରକାର ନାହିଁ ଏବଂ ସମସ୍ତଙ୍କ ସାଙ୍ଗେ ଯାହା ଘରକୁ ବି ଯିବେ, ଉଦାହରଣ ସ୍ୱରୂପ ଯଦି ମୋ ଘରକୁ ଯିବେ ତାହେଲେ କହିବେ ମୁଁ କଫି ଟିକେ ପିଇବି। ଏଇଭଳି ଗୋଟେ ଅମାୟିକ ମଣିଷ ଥିଲେ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆଦର୍ଶ ଏବଂ ତାଙ୍କର ଐତିହାସିକ ଏବଂ ତାଙ୍କର ପ୍ରତ୍ନତାତ୍ତ୍ୱିକ ଏବଂ ଏଠି ବୋଡ଼େନ ଯେଉଁ ଗୁରୁ ଡଙ୍ଗର ରହିଛି, କପିଳ ମୁନିଙ୍କର ଆଶ୍ରମ ଥିଲା, ଏଇଟା ଆମେ କେହି ଜାଣିନଥିଲୁ। ଜଗନ୍ନାଥଙ୍କର ଯେଉଁ ତାମାନେ ସ୍ୱରୂପ ତାହା ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହୋଇଛି ବା କଳାହାଣ୍ଡି ଜିଲ୍ଲାରୁ ତାକୁ ତାମାନେ ତାର ସୂତ୍ରପାତ ହୋଇଥିଲା, ଅରିଜିନ୍ ହୋଇଥିଲା ବୋଲି ସେ ନିଜେ ମଧ୍ୟ ପ୍ରବନ୍ଧରେ ଅକାଟ୍ୟ ଯୁକ୍ତି କରିଛନ୍ତି। ତେଣୁ ତାଙ୍କର ଯୁକ୍ତି ଗୁଡ଼ିକ ତଥ୍ୟ ଏବଂ ଯୁକ୍ତି ମାଧ୍ୟମରେ ଯାହା ଦେଇଛନ୍ତି ତାହା ବହୁ ଗବେଷକକୁ ସାହାଯ୍ୟ କରିଛନ୍ତି। ବହୁ ଗବେଷଣା ହେଇଛି ଏବଂ ଗବେଷଣା ମାନେ ଯେଉଁମାନେ ହେଇଛି ସେମାନେ ବିନା ଜିତାମିତ୍ର ସିଂହଦେଓଙ୍କ ଛଡ଼ା କେହି, ତାଙ୍କୁ ତିରୁପତି ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ମାନେ PhD ଦେଇଥିଲା ଏବଂ ମୁଁ ଯେତେବେଳେ ଏଠି ଅଧ୍ୟାପକ ଭାବରେ ଥିଲି, PhD କରୁଥିଲି, ସବୁଦିନ ସକାଳେ ସନ୍ଧ୍ୟାରେ ଆଉଥିଲି। ସାହିତ୍ୟ ସମିତିର ସଭାପତି ଏବଂ ତାମାନେ ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ବିଭାଗର ସେ ତାମାନେ ଜଣେ ଉପଦେଷ୍ଟା ଭାବରେ ଏବଂ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ରହିଛି ଏବଂ ଖରିଆର ମହାବିଦ୍ୟାଳୟରେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ରହିଛି ଏବଂ ନେହେନାର ଯେଉଁ ନବନାକ ସଭ୍ୟତା ତାର ସବୁକିଛି କରିକିରି ଆଉ ଗୋଟିଏ ତାଙ୍କର ବଡ଼ ଅବଦାନ ଥିଲା, ଯାହାକି ତାମାନେ ପ୍ରକୃତରେ 1932 ମସିହାରେ ମ୍ୟୁଜିୟମଟି ଆରମ୍ଭ କରିଥିଲେ। ସ୍ୱର୍ଣ୍ଣ ମୁଦ୍ରା ଏବଂ ବିଭିନ୍ନ ପାତ୍ର, ମାଟିର ପାତ୍ର, ମାଳି ୟାକୁ ସଂଗ୍ରହ କରିକି ରଖିଥିଲେ। ସେଇଟା ନୂଆପଡ଼ା ପଳେଇଲା, କିନ୍ତୁ ତାକୁ ଦେଖିବା କିଛି ନାହିଁ। ଏଠିକି ଯିଏ ଆଉଥିଲା ସେ ନିଜ ଘରେ ଆଗ ରଖିଥିଲେ ପ୍ରତ୍ନତତ୍ତ୍ୱକୁ, ତାପରେ ଅଲଗା ଘରେ ଯାଇକି ନିଜେ ବୁଝଉଥିଲେ ଘଣ୍ଟା ଘଣ୍ଟା ଧରିକିରି। ଏଇଭଳି ତାଙ୍କର ଯେଉଁ ଦେଶପ୍ରେମ, ଜାତିପ୍ରେମ ଏବଂ ଖରିଆର ମା ମାଟି ପାଇଁ ତାଙ୍କର ତାମାନେ ଯେଉଁ ଅବଦାନ ତାକୁ କେବେ ବି ଆମେ ଭୁଲି ପାରିବୁ ନାହିଁ। ତେଣୁ ଆଜି ତାଙ୍କର ଗୋଟେ ଅବସାନ ଘଟିଛି। ତାଙ୍କ ଆବର୍ତ୍ତନରେ ଆମେ ସମସ୍ତ ତାଙ୍କର ପ୍ରେରଣା ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଆଦର୍ଶ, ତାଙ୍କ ନିଷ୍କପଟତା ଏସବୁକୁ ଯଦି ଗ୍ରହଣ କରିବା ସେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆମ ରାଜା ଯେଉଁ ଥିଲେ ସେ ପ୍ରଜାବତ୍ସଲ ଥିଲେ, ସବୁ ଲୋକ ଆଦର କରୁଥିଲେ, ସ୍ନେହ ଦଉଥିଲେ। ଏଭଳି ରାଜାଙ୍କର ଆଜି ୟଦାମ ତ୍ୟାଗ ପରେ ଏ ଅଞ୍ଚଳ ସ୍ତବ୍ଧ ହେଇଯାଇଛି। ସମସ୍ତଙ୍କର ମନରେ ଦୁଃଖ ଆସିଛି। ଆଉ ତାଙ୍କର ଉତ୍ତରାଧିକାରୀ ହିସାବରେ ଆଜି ତାଙ୍କର ବଡ଼ ପୁଅ ଦେବଦେବ ସିଂହଦେଓଙ୍କୁ ଆଜି ରାଜ୍ୟାଭିଷେକ କରାଗଲା, ତାଙ୍କୁ ରାଜା ଦାୟିତ୍ୱ ଦିଆଗଲା। ଆଉ ସେ ମଧ୍ୟ ଆମେ ଆଶା କରୁଛୁ ପ୍ରଜାବତ୍ସଲ ରହିବେ ଆଉ ସମସ୍ତଙ୍କୁ ଆଦର କରିବେ, ମାନବ ସେବା କରିବେ। ଆମର ସମସ୍ତଙ୍କର ବିଶ୍ୱାସ ଅଛି। ଆଜି ଆଉ ଥରେ ଆମ ରାଜାଙ୍କର ୟଦାମରେ
दुख प्रकाश करी आज जे राज्याभिषेक जाकर है देवदेव सिंहदेव संगे कथबार्ता होता फोन रे से मत जन एवं तदनुजाई एवं जेहेतु आम शेष राजा खड़ियाल जमींदारी शेष राजा आम प्रजा हिसाब से थिलु एवं से राजा तांकर देहावसान होती आम समस्ते शेष दर्शन करने आम समस्ते नुआपड़ू 100 किलोमीटर दूर धाई आसचु ये राजा को शेष दर्शन करूँ आपण समस्त जानती दुनिया समस्त समग्र दुनिया जानूची भल ऐतिहासिक थे जबरदस्त ऐतिहासिक थे गवेषक थे सुसाहित्यिक थे मिष्टभाषी एवं परोपकारी समस्त प्रजा सहित लोकों सहित सर्वसाधारण सहित जनसाधारण सहित गोटे भल आलाप हुए सुंदर कथबार्ता हुए आम के शुणीना हूँ ये खराब व्यवहार क्या कर एक परोपकारी मिष्टभाषी गवेषक ऐतिहासिक जी कि डिलिट पाई डॉक्टर ऑफ लिटरेचर दुईटा तीन दुईटा यूनिवर्सिटी विदेश पाई कैम्ब्रिज पाई से भली एक राजा आमर शेष राजा तेणु आम समस्त गर्व गौरवर विषय थिला आज से राजा जाइछंती समस्त दुख